କଥାରେ ଯାହା ଅଛି ଅଦ୍ୟମ ଇଚ୍ଛାଶକ୍ତି ନିଷ୍ଠା ଓ ଆତ୍ମବିଶ୍ୱାସ ବଳରେ ଅସମ୍ଭବକୁ ସମ୍ଭବ କରିହୁଏ ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ବାସିନ୍ଦା ସନ୍ତୋଷ ପ୍ରଧାନ ସେ କଲିକତାରେ ଚାକିରି ଛାଡ଼ି ଆଜି ଜଣେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି ତେବେ ସନ୍ତୋଷ ପ୍ରଧାନ 1983 ମସିହାରେ କୋଲକାତାରେ ସିଏ ପାଠ ପଢ଼ି ଚାକିରି କରିଥିଲେ କିନ୍ତୁ ତାଙ୍କ ବାପାଙ୍କ କହିବା ପରେ ସେ ଘରକୁ ଫେରି ପ୍ରଥମେ ଇଟା ତିଆରି ବ୍ୟବସାୟ କରିଥିଲେ ଆଉ ପରେ ଡାଇମଣ୍ଡ ପୋଲ୍ଟ୍ରି ନାମକ ଏକ କୁକୁଡ଼ା ଫାର୍ମ ତିଆରି କରି ଆଜି ସେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି ତେବେ ସେ 5 ବର୍ଷ ପୋଲିଟ୍ରି ଫାର୍ମ କରିବା ପରେ ଏବେ ହେଚେରୀ ତିଆରି କରିଛନ୍ତି ତେଣୁ ଦିନ ଥିଲା ସେ ସପ୍ତାହକୁ ମାତ୍ର 3000 କୁକୁଡ଼ା ଚିଆଁ ତିଆରି କରୁଥିବା ବେଳେ ଏବେ ସେ ଦୈନିକ 33000 ଚିଆଁ ତିଆରି କରୁଛନ୍ତି ଫଳରେ ଏଥିରେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ 200ରୁ ଅଧିକ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି ଆଉ ବ୍ୟବସାୟିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ପ୍ରଥମେ ଜଳେଶ୍ୱର ପରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଇତ୍ୟାଦି ଅଞ୍ଚଳକୁ ସେ ଚିଆଁ ସପ୍ଲାଇ କରୁଛନ୍ତି ଯାହାକି ଏହା ତାଙ୍କ ରୋଜଗାରର ମାଧ୍ୟମ ହୋଇଥିବା ବେଳେ ଅନ୍ୟ ପାଇଁ ମଧ୍ୟ ଏହା ଏକ ଉଦାହରଣ ଯେଉଁମାନେ ଇଣ୍ଟିଗ୍ରେସନ ବାଲା ବଡ଼ ବଡ଼ ଫାର୍ମକୁ ନେଉନାହାନ୍ତି ଯେଉଁ ସ୍ମଲ୍ ଫାର୍ମର୍ ସେମାନେ କିଛି ପାଉନାହାନ୍ତି ସେଇମାନେ ଆମ କତିରୁ କୁକୁଡ଼ା ଚିଆଁ ନେଇ ସେମାନେ ଫାର୍ମ କରୁଛନ୍ତି 50ରୁ 1000 ଭିତରେ ଯେଉଁ ଫାର୍ମର୍ ସବୁ ଅଛି ସେମାନେ ଆମ କତିରୁ ଛୁଆ ନେଇକି ଦାନା କିଣିକି ସେମାନେ ଗାଁ ଗହଳି କୁକୁଡ଼ା ବିକି ଲାଭ ହେଉଛନ୍ତି ସେମାନେ ଏଇଭଳିଆ ମୋ କତିରେ ଅଛନ୍ତି ଏବେ ପାଇଁ କାଚ 10000 ଫାର୍ମର୍ ଯେଉଁଥିରେ ଉପକୃତ ହେଉଛନ୍ତି ଆଗରୁ ସେମାନେ ବ୍ରଏଲର୍ କରୁଥିଲେ କିନ୍ତୁ ବଡ଼ ବଡ଼ ଯେଉଁ ଇଣ୍ଟିଗ୍ରେସନ ବାଲା ଆସିଲା ପରେ ସେମାନେ ବ୍ରଏଲର୍ କ୍ଷତି ସହିଲେ ସେମାନେ କିନ୍ତୁ ମୋ କତିରୁ କଲର୍ ଛୁଆ ନେଇକି ସେମାନେ ଲାଭବାନ ଦେଉଛନ୍ତି ତା ଫ୍ୟାମିଲି ପ୍ରତିପୋଷଣ କରିପାରୁଛନ୍ତି ସେମାने ଏଠୁ ଆସିଲା ମାନେ ମୁଁ ତ 83ରୁ ଆଗେ ପ୍ରଥମେ ବାହାରୁ ଆଣିକି ଛୁଆ ବିକୁଥିଲି ମୁଁ ତାପରେ 92ରେ ଆମର ଏସ୍ୱାଇ ଲିଓ ଯେଉଁ ଅଛନ୍ତି ହାଇଦ୍ରାବାଦ ୟୁନାଇଟେଡ଼ ହେଚେରୀ ସିଏ ମୋତେ ପ୍ରୋଗ୍ରାମ ଦେଲେ ଯେ ଆପଣ ଗୋଟେ ସେଠି ହେଚେରୀ କରନ୍ତୁ ଆମେ ଆପଣଙ୍କୁ ଅଣ୍ଡା ଦେଇକି କରିବୁ ସେଠି ତାଙ୍କ ପାଖରୁ ଅଣ୍ଡା ଆଣିଲି ଜଳେଶ୍ୱରରେ ମୁଁ ଗୋଟେ ମେସିନ୍ ବସିକି 4ଟା ମେସିନ୍ ବସିକି ମୁଁ ଛୁଆ ବିକୁଥିଲି ମୁଁ ଯେତେ ଆସିଲେ ମାର୍କେଟ୍ ଡିମାଣ୍ଡ ବଢ଼ିଲା ସେତେ ହେଠି କରିବା ପସିବୁଲ୍ ହେଲାନି ତାପରେ ମୁଁ ଆଣିଲି ଜଳେଶ୍ୱର କରିବା ସୁଗର ଆଣିକି ସେଠି ହେଚେରୀ କଲି ଆଉ ଏହାର ବ୍ରିଡ଼ିଂ ଫାର୍ମଟା କରିଛି ଆପଣ ହାଇଦ୍ରାବାଦରେ ହାଇଦ୍ରାବାଦ କାହିଁକି କରିଥିଲି ନା ହାଇଦ୍ରାବାଦରେ ଅଣ୍ଡାଟା ଏଠିକି ଆସୁଥିଲା ଫରକ କିଛି ନାହିଁ କିନ୍ତୁ ହାଇଦ୍ରାବାଦରୁ ଅଣ୍ଡା ଆଣିବାଟା ଏଠି ପସିବୁଲ୍ ନୁହେଁ ଏଟା କ୍ୱାଲିଟି ମେଣ୍ଟେନ୍ ହେବନି ସେଇପାଇଁ ବାଧ୍ୟ ହୋଇ ଗୋଟେ ବ୍ରିଡ଼ିଂ ଫାର୍ମ ଓଡ଼ିଶାରେ କଲି ମୁଁ କିଛି ନାହିଁ ବହୁତ ଭଲ ସେଇପାଇଁ ତ ଏଇଟା ଗ୍ରାମାଞ୍ଚଳ ଏତେ ଆଦୃତ ଯେ ସମସ୍ତେ କଲର୍ ଛୁଆ ଖାଇବା ପାଇଁ ଏବେ ଆଗ୍ରହ ହେଉଛନ୍ତି ପାର୍ଟରେ କେତେ ଏତେ ମୋର ପ୍ରତିଦିନ ଏଠି 33000 ଛୁଆ ବାହାରୁଛି ମୋର ବ୍ରିଡ଼ିଂ ଫାର୍ମ ଅଛନ୍ତି 60000 ଅଛି ଆପଣଙ୍କର ଅଛି ଆପଣଙ୍କର ଲେୟାର୍ ମେଲ୍ ଅଛନ୍ତି 12000 ସେଠି ଅଣ୍ଡା ବାହାରୁଛି ଆପଣଙ୍କ 22000 ଏଠି ମେସିନ୍ ବସିଲା ପରେ ଡେଲି ଛୁଆ ବାହାରୁଛି 33000 ଛୁଆ ଡେଲି ବାହାରୁଛି